ଶୀତୁଆ ସକାଳେ କଅଁଳ ଖରାରେ ବସିବାକୁ ଲାଗେ ଭଲ, ବସିବାକୁ ଲାଗେ ଭଲ। ଜାନୁଆରୀ ମାସ ଏକ ତାରିଖକୁ ସାଙ୍ଗ ତୁମେ ନ ଭୁଲ, ସାଙ୍ଗ ତୁମେ ନ ଭୁଲ। ମୁଁ ତୁମକୁ ସାଙ୍ଗ ଭୁଲି ଗଲି ବୋଲି ଏକଥା ମନେ ନ ଭାବ, ଏକଥା ମନେ ନ ଭାବ। ନୂତନ ବର୍ଷର ଅଭିନନ୍ଦନ ତୁମଠୁ କଲି ଆରମ୍ଭ, ତୁମଠୁ କଲି ଆରମ୍ଭ। ନୂଆ ବରଷରେ କରିଛୁ ଭୋଜି ସାଙ୍ଗ, ଭୋଜି ଖାଇବାକୁ ଆସିବ ଆଜି। ନୂଆ ବରଷରେ ନୂଆ କଲମ ଜଣାଉଛି ସାଙ୍ଗ ୱେଲକମ୍। ଆକାଶେ ପଡ଼ିଛି ସରଗ ଶଶି ସାଙ୍ଗ, ତୁମକୁ ପାଇ ମୁଁ ବହୁତ ଖୁସି। ଭେଳା ଭେଳା ଉଡ଼େ କଳା ବାଦଲ ସାଙ୍ଗ, ତୁମେ ମୋତେ କେବେ ନ ଭୁଲ। ଆକାଶେ ପଡ଼ିଛି ଇନ୍ଦ୍ରଧନୁ ସାଙ୍ଗ, ତୁମେ ମୋତେ ନ ଭୁଲ ମନୁ। ଭଲ ଲାଗେ ମୋତେ ଆମ ଜଙ୍ଗଲ, ତୁମ ପାଇଁ ସାଙ୍ଗ ଗୋଲାପ ଫୁଲ। କାଚ ଗ୍ଲାସରେ କମଳା ଜୁସ୍ ସାଙ୍ଗ, ମୋର ତୁମେ ରହିଥା ଖୁସ୍। ଲେଖୁ ଲେଖୁ ମୋର କାଳି ସରିଲା ସାଙ୍ଗ, ଏଇଠାରେ ଲେଖା ରହିଲା। ଲେଖୁ ଲେଖୁ ମୋର କାଳି ସରିଲା ସାଙ୍ଗ, ଏଇଠାରେ।